କିନ୍ତୁ ଗୋଟେ ଗନ୍ଧ ଛାଡୁଛି କଣ ବେ? ସା ମାଲିକଟା ଭିକାରୀଟେ, ଯାହା ତାହା ଆଣି ଗୋଟେ ମୋ ପାଖରେ ରଖି ଦଉଛି। ଖବରଦାର କହିଦଉଛି, ମୋ ସହିତ ସେମିତି ଅଭଦ୍ରଙ୍କ ପରି କଥା ହବନି। ବାପ ଲୋ, ଇଲୋ କି ଷ୍ଟାଇଲ ଲୋ ତୋର। ଇଲୋ ତୁ ତ ଯେମିତି କଥା ହଉଛୁ ସତେ ଯେମିତି ସରପଞ୍ଚର ଶାଳୀ ଆଉ। ଶୁଣ, ମୁଁ ଯୋଉ ତରକାରୀ ନ ପଡେ ସେ ତରକାରୀ ପୁରା ସ୍ୱାଦ ଆସେନି। ହଁ ଶୁଣ, ମୁଁ ବଜାରରୁ ନ ଆଇଲା ପର୍ଯ୍ୟନ୍ତ ପରା ଲୋକଙ୍କ ଘରେ ଚୁଲି ଜଳେ। ହଉ ଛାଡ ସେ କଥା। ଆଜ୍ଞା ତୁ କାହା ବାଡିରେ ଫଳିଛୁ? ମୁଁ ପରା ମୁନୁ ବାଡିରେ ହେଇଛି। ହଁ ସେ ଶଳା ପ୍ରବଳ ନାଳୁଆଟା, ତୋ ଦେହରେ ଡେଲି ହାତ ମାରୁଥିବ। ତମ କଥା ଶୁଣିନ ମତେ ଭାରି ଲାଜ ଲାଗୁଛି। କିଲୋ ଥାଉ ଆଉ ଲାଜ କର ନା। କିଲୋ କଢେଇରେ ପଡି ଘଣ୍ଟା ଘଣ୍ଟି ହବା ଆଗରୁ ମୋ ପାଖକୁ ଟିକେ ଆ। କିଲୋ ତୁ ଯୋଉ ଭଳିଆ ହେଇଛୁ ମୁଁ ଆଉ ସମ୍ଭାଳି ପାରୁନି। ଏ ମା, ତମକୁ ଦେଖି ମୋର ବି राम कृष्ण जगन्नाथ प्रेमानंद ये क्या